ଟ୍ୱିନ୍ ସିଟି ଭାସିବ କଟକ ଓ ଭୁବନେଶ୍ୱର, ଜଳମଗ୍ନ ହେବ ସହରର ଗଳିକନ୍ଦି। ଏକଥା ଆମେ ନୁହଁ, ଏକଥା କହୁଛନ୍ତି ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନାର ମୁଖ୍ୟ ଦାୟିତ୍ୱ ବହନ କରୁଥିବା ଏସ୍ଆର୍ସି ପ୍ରଦୀପ ସେନା। ତେବେ ଦୃଶ୍ୟକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ଲଗାଣ ବର୍ଷାରେ ଏ ହେଉଛି ରାଜଧାନୀର ସ୍ଥିତି। କେଉଁଠି ଗାଡ଼ି ବୁଡ଼ିଗଲାଣି ତ ଆଉ କେଉଁଠି ଲୋକେ ପହଁରି ପହଁରି ରାସ୍ତା ପାରି ହେଉଛନ୍ତି। କେବଳ ଭୁବନେଶ୍ୱର କାହିଁକି, କଟକରେ ଜାଇକା ପ୍ରକଳ୍ପ ଲୋକଙ୍କୁ କେତେ ଯେ ହିନମାନ କରୁଛି ତାହା କଟକବାସୀ ହିଁ କହିବେ। ଲୋକଙ୍କୁ କାହିଁକି ମିଛ କହୁଛନ୍ତି ବିଏମ୍ସି ଓ ସିଏମ୍ସି? କାହିଁକି ଲଗାଣ ବର୍ଷାରେ ସହର ବୁଡ଼ିବା ପରେ ପାଣି ସମସ୍ୟାର ସମାଧାନ ପାଇଁ ଗଳିକନ୍ଦି ବୁଲୁଛନ୍ତି ମେୟର ଓ କର୍ପୋରେଟର? ସମସ୍ୟାର ସମାଧାନ ନାଁରେ ଲୋକଙ୍କୁ ଭୂଆଁ ବୁଲାଉନାହାନ୍ତି ତ ବିଏମ୍ସି ଓ ସିଏମ୍ସି? ଜଳ ସମସ୍ୟାର ସ୍ଥାୟୀ ସମାଧାନ ଅଛି କି ନାହିଁ ତାହା ଏବେ ଟ୍ୱିନ୍ ସିଟି ବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କଲାଣି। ୟେସ୍, ଅର୍ବାନ୍ ଫ୍ଲଡିଂ ଆପଣ ଦେଖୁଛନ୍ତି ଏବେ ଗୋଟେ ମୁଖ୍ୟ ଡିଜାଷ୍ଟର ଆକାରରେ ଦେଖାଦେଉଛି ସାରା ପୃଥିବୀରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ କିଛି ଘଟୁଛି ଏବଂ ଆପଣ ଗୋଟେ ଦେଖିଥିବେ ଏଇ ଭୁବନେଶ୍ୱରରେ, ଆପଣମାନେ ନିଜେ ଦେଖୁଥିବେ ଗୋଟେ ଅଞ୍ଚଳରେ ପୁରା ଡ୍ରେନ୍ରେ ପାଣି ବାହାରିକି ରାସ୍ତା କଭର କରିକି ଯାଉଛି, ଆର ଏରିଆରେ ବେଶୀ ବର୍ଷା ହେଉନାହିଁ। ସୋ ଏଇଭଳିଆ ହେବ କିଛି ବର୍ଷ ପରେ। ଆମେ ହାଇଦ୍ରାବାଦ କିଛି ବର୍ଷ ପୂର୍ବରୁ ହାଇଦ୍ରାବାଦରେ ବି ଦେଖିଛେ, ଚେନ୍ନାଇରେ ଫ୍ଲଡ୍ ଦେଖିଛେ। ତେଣୁ ଏଇଭଳି ପରିସ୍ଥିତି ହେବ, ଏରାଟିକ୍ ରେନ୍ଫଲ୍ ବିହେଭିଅର୍ ରହିବ। ତେଣୁ ସେଥିପାଇଁ ଆମକୁ ଅଧିକ ସଜାଗ ହେବାକୁ ପଡ଼ିବ, ସମାଧାନ ହେବା ପାଇଁ ଅଧିକ ସଜାଗ ହେବାକୁ ପଡ଼ିବ। ଟ୍ୱିନ୍ ସିଟି ବାସୀଙ୍କୁ କନ୍ଦାଇଲାଣି ଲଗାଣ ବର୍ଷା, ଆଗକୁ ବଡ଼ ବିପଦ ଆଣିପାରେ ସହରାଞ୍ଚଳରେ ଆକସ୍ମିକ ବିପତ୍ତି। ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ 200 ପଦବୀକୁ ନିଯୁକ୍ତି ଦିଆଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା କଥା କହିଛନ୍ତି ଏସ୍ଆର୍ସି। ଏ ବର୍ଷ ୱି ଏଗ୍ରିଡ୍ ଡିସାଇଡେଡ୍ କି ଆମେ ଦେବୁ, କାରଣ ଅର୍ବାନ୍ ଏରିଆରେ ଡି ୱାଟରିଂ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ନାଉ। ତେଣୁ ଆସ୍ତେ ଆସ୍ତେ ତାଙ୍କର କ୍ୟାପାସିଟି ବଢ଼ାଇବାକୁ ପଡ଼ିବ। ଏବଂ ଦାଟ୍ ଇଜ୍ ଦ ରିଜନ୍ ମୁଁ ଯେଉଁ କଥା କହୁଥିଲି ଯେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଆମେ 200 ଆଡ଼ିସନାଲ୍ ରେସ୍ପନ୍ସ ଫାୟାର୍ ସର୍ଭିସ୍ର ଅଧିକ ଲୋକ କେବଳ ଏଇ ଯେଉଁ ଅର୍ବାନ୍ ଡିଜାଷ୍ଟର୍କୁ ଆଖିରେ ରଖି ସେଇ ଫୋର୍ସଟା କ୍ରିଏଟ୍ କରିବା ପାଇଁ ଆମେ କହୁଛୁ। କିଏ କହୁଛି ସତ, କେବେ ଜଳବନ୍ଦୀ ସମସ୍ୟାରୁ ବର୍ତ୍ତିବେ ଟ୍ୱିନ୍ ସିଟିବାସୀ? ସରକାରଙ୍କ ବିପର୍ଯ୍ୟୟ ପରିଚାଳନାର ମୁଖ୍ୟ ଦାୟିତ୍ୱରେ ଥିବା ଏସ୍ଆର୍ସି ପ୍ରଦୀପ ଜେନାଙ୍କ କଥା ସତ କି? ଯଦି ଏ ଜଳବନ୍ଦୀ ସମସ୍ୟା ସୁଧୁରିବ ନାହିଁ ତାହେଲେ ଏହାର ସ୍ଥାୟୀ ସମାଧାନ କ'ଣ? କାହିଁକି ବୁଲି ବୁଲି ମିଛ ପ୍ରଚାର କରୁଛନ୍ତି ବିଏମ୍ସି ଓ ସିଏମ୍ସି? ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଦୀପ ମଳିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।